तुम्हें जी हस्पिटाल वार्ड बॉय मु तो कहीं तुम आगर के देखनी काड़ से मास्क काड़ काड़ तुम्हें मास्क व्हाट इज गोइंग ऑन से लोक ये काम करे मुझे आगर के देखनी भगवान चोरी अच्छे ओ माय गॉड ये लोक हाथ छुरी अच्छे मुझे बेडपेन सफा करने कही बेडपेन सफा कर तु जब बेडपेन सफा करने क्या कहू ताहले मुझे किसी भी क्षति हाक दे अरे से परा मो पाई संजीवन कर अचला अचल संपत्ति पाइबार टिकेट आउ मो ब्लैंक चेक तू ताकु मोठो नेई पारिबुनी ए मरास्ता रोटियो कौन सब चल तू आज मरबू छुरी रे तो पेट को भुसी सर जाए मो काम शेष एत शीघ्र तो कम सर प्रभु ए प्रभु सबकि दोषी तो दंड पाइब धरा है गला भाईना हाथ टिके मिलांतु भाईना मते जी साइंपण को बहुत बहुत धन्यवाद बहुत बहुत खाली इलेक्शन आसी जाओ इलेक्शन आसी जाओ आपण को मु जम्मा निराश करें मत विश्वास करूँ आपण मो भाया गोटे कला घोड़ा उपर बाजी लगे माने मुण को मो खेल देखी एटा भैरवर प्रमिस सत्य सत्यमेव जयते जय भारत जय कलिंग एमएलए सारे ये मुको कहतली कि आपण मो पु पई एते सब कले प्लीज आपण आज एठी टिके रुहंतु आ आमो संगरे डिनर करि के जांतु एमिति कले आमे भाबीबो आमे आपण को पई किछ कलु मीना
ମୋ ଘରର ଛାତ ତଳେ। ଏଭଳିଆ ଗୋଟେ ଦେଶଦ୍ରୋହୀକୁ ଡିନର ଖାଇବା ପାଇଁ ନିମନ୍ତ୍ରଣ କରିବା ପାଇଁ ତୁ ସାହସ କେମିତି କଲୁ? ପଣ୍ଡିତ ଜୀ, ଆପଣ ଏତେ ଏକ୍ସାଇଟେଡ୍ ହୁଅନ୍ତୁନି। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏତେ ଏକ୍ସାଇଟେଡ୍ ହେବାଟା ଜମା ଭଲ ନୁହେଁ। ତା ଛଡ଼ା ମୁଁ ଏତେ ବ୍ୟସ୍ତ ମଣିଷ ଯେ ଏଠି ରହି ଡିନର କରିବାକୁ ସମୟ କେଉଁଠୁ ପାଇବି? ଚୁପ୍ କରନ୍ତୁ, ଚାଲି ଯାଆନ୍ତୁ ଏଠୁ। ଏଇ ତ ଆପଣ ପୁଣି ରାଗିଗଲେ ଆଉ। ସତ୍ୟ ସତ୍ୟ ସତ୍ୟମେବ ଜୟତେ, ଜୟ ଭାରତ, ଜୟ କଳିଙ୍ଗ। ଆସୁଛି ପଣ୍ଡିତ ଜୀ। ହଁ, ସୁକାନ୍ତ ନାୟକ, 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 ସୁକାନ୍ତ ନାୟକ। ଅତୁ ବିଣା, ଏ ଘରେ କାହାକୁ ଡିନର ଖାଇବା ପାଇଁ ନିମନ୍ତ୍ରଣ କରିବା ପାଇଁ ତୋତେ ଅଧିକାର କିଏ ଦେଲା? ତୁ ଏ ଘରର କେହି ବି ନୁହେଁ, କିଛି ବି ନୁହେଁ। କାହିଁକିନା ତମେ ଦୁଇ ଜଣ ଯାକ ମା ପୁଅ ଏ ଘରୁ ବିଦା ହେଇସାରିଛ। ଚାଲିଯା ଏ ଘରୁ, ଆଉ କେବେ ବି ଦୁଇ ଜଣ ଯାକ ତମ ମୁହଁ ଦେଖେଇବନି। ଆଜିଠୁ ତମ ଦୁଇ ଜଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯାଅ। କ'ଣ କହିଲି ଶୁଣିପାରିଲୁନି? ଚାଲି ଯାଅ ଏଠୁ, ଯାଅ। ନାହିଁ, ମତେ କାଇଁ ଲାଗୁନି ଆମେ ଏଠୁ ଗଲା ଭଳିଆ। ଏଇଠି ଏଇ ଘରେ ରହିବୁ ଆମେ। ଭଲରେ ଭଲରେ କହିଦଉଛି, ଚାଲିଯା ଏଠୁ, ଚାଲିଯା। ନାଇଁ ମ, ମୁଁ ଚାଲିଯିବି ଏଠୁ। କ'ଣ ସତରେ ମୋ ସାଙ୍ଗରେ ଫାଇଟିଂ କରିବି ବୋଲି ଭାବୁଛୁ? ଗଲା ଥର କ'ଣ ହେଇଥିଲା ତୋର କ'ଣ ମନେ ନାହିଁ? ଖାଇକି ଥକି ଗଲୁ ନା ଆହୁରି ହଣା ଖାଇବାକୁ ଇଚ୍ଛା ଅଛି? ଓହୋ ମାମୁ, ମୁଁ ବୁଝେଇ ବୁଝେଇକି ପୁରା ଥକି। ଏମଏଲଏ ଭାଇନା ଯାହା କହୁଥିଲେ ଠିକ କହୁଥିଲେ, ଆପଣ ଏକଦମ ବୁଢା ହେଇଗଲେଣି। ଆଉ ବୁଢା ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍ମରଣ ଶକ୍ତି ବି ଲୋପ ପାଇଗଲାଣି, ଭୁଲିଗଲେ କି? ମାମୁ, ଏବେ ବି ମୁଁ ଏ ଘରର 75% ସମ୍ପତ୍ତିର ଅଂଶୀଦାର। ମନେ ଅଛି ତ ମୋତେ ଏପର୍ଯ୍ୟନ୍ତ ସମ୍ପତ୍ତିରୁ ବେଦଖଲ କଲେଣି, କରିଛନ୍ତି କି? ନା,
କରିନାହାନ୍ତି କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଯଦି ଆପଣ ସମ୍ପତ୍ତିରୁ ବେଦଖଲ କରିବେ ତାହେଲେ ଆପଣଙ୍କର ଅତି ପ୍ରିୟ ମୁରଲୀଟା ଆଛି ଭଳିଆ ଝଡ଼ି ପଡ଼ିବ। ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏଠି ସମସ୍ତେ ଜାଣିଛନ୍ତି ଯେ ମୁରଲୀର ଦେହ ଏକଦମ ଭଲ ଅଛି। ତୁ ତାକୁ ନିଶା ଦେଇକି ପ୍ରହସନ କଲୁ ଯେ ମୁରଲୀର ଦେହ ଖରାପ ଅଛି ଆଉ ଏବେ ବି ତାକୁ ତୋର ବୋନ୍ ମେରା ଦରକାର ହବ। ମାମୁଙ୍କୁ ଭୟ ବୁଝେଇଲି ଏବେ ତତେ ବୁଝେଇବି। ତାଙ୍କ ସାଙ୍ଗରେ ପଡ଼ିକି ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ଆଲୋ ମୋର ନିର୍ବୁଦ୍ଧିଆ ସୁନ୍ଦରୀ ସ୍ତ୍ରୀ, ତୁ ତୋ ପୁଅ ଜୀବନକୁ କ'ଣ ବାଜି ଲଗେଇ ଦେବାକୁ ଚାହୁଁଛୁ? ଚାହୁଁଛୁ କି? ଚାହୁଁଛୁ ଯଦି କହ, ଛାଡ଼ି ଦେଇ ପଳେଇବି। ଧରି ନିଆଯାଉ, ଧରି ନିଆଯାଉ। ମୁରଲୀର ଦେହ ଖରାପ ଅଛି କି ଭବିଷ୍ୟତରେ ଖରାପ ହେଇଯିବ, ତାହେଲେ କ'ଣ କରିବୁ ତୁ? ତୁ କ'ଣ ଏପର୍ଯ୍ୟନ୍ତ ତାର ରିପୋର୍ଟ ଦେଖିଲୁଣି? ଦେଖିନୁ? ସେଇଥିପାଇଁ କହୁଛି ଚୁପ୍ ରହ। ଆଉ ଏଠି ସମସ୍ତେ ବି ଜାଣିଗଲେଣି, ବୁଝିଲୁ? ରାଜେଶ ହାତରେ ଯେତେବେଳେ ହାତକଡ଼ି ପଡ଼ିଲା, ପୋଲିସ ଘୋଷାଡ଼ି ଘୋଷାଡ଼ି ଜେଲ୍କୁ ନେଲେ, ସମସ୍ତେ ଜାଣିସାରିଲେଣି ସିଏ ଆଉ ସେ ପରିସ୍ଥିତିରେ ନାହିଁ ତମମାନଙ୍କ ପାଇଁ ଗୋଟେ ଡୋନର ଖୋଜିକି ଦେବ, ବୁଝିଲୁ? ତାହେଲେ ତୁ ମୋତେ କହ, ଏତେ ସବୁ ଘଟଣା ତୋ ଆଖି ଆଗରେ ଘଟିଗଲା ପରେ ତୁ କ'ଣ ତୋ ପୁଅର ଜୀବନକୁ ନେଇ ଜୁଆ ଖେଳିବାକୁ ଚାହୁଁଛୁ? ତୁ ଯଦି ଜୁଆରେ ହାରିଗଲୁ, ମୁରଲୀର ଯଦି କିଛି ଏଇଥିପାଇଁ କହୁଥିଲି କି ଆମେ ମା ପୁଅ ଘରୁ ଯାଉ। ମା, ମୋ ପାଖକୁ। ତୁ ମନ ଦୁଃଖ କରୁଛୁ କାହିଁକି? ଏ ଘର ଛାଡ଼ିକି ତୁ କୁଆଡ଼େ ଯାଉନୁ, ତୁ ଆଉ ମୁଁ ଏଇ ଘରେ ରହିବା। ମାମୁଁ, ମୁଁ କ'ଣ କହୁଥିଲି କହିଲେ, ଆପଣ ତ ନିଜ ଆଖିରେ ଦେଖିଲେ ଆପଣଙ୍କର ପାୱାରଟା ପୁରା ହାତରୁ ଖସି ଖସିକି ଯାଉଛି, ଆଉ ଆପଣଙ୍କ ସିଟ୍ଟାକୁ ବି ଛଡ଼େଇ ନେଇଗଲା ଆପଣଙ୍କ ପାଖରୁ। ଏପଟରେ ମୋ ଷ୍ଟାର୍ଟା ପୁରା ଦାଉ ଦାଉ ହେଇକି ଜଳୁଛି, ଆଉ ମୁଁ ନେକ୍ସଟ ପଞ୍ଚାୟତ ପ୍ରଧାନ ହେଇଗଲି। ତେଣୁ ମୁଁ କ'ଣ କହୁଥିଲି କି, ମା ମୋର ଯା ପାୱାର, ଯେଉଁ ପୋଜିସନ, ରହଣି ସହଣି ବି ସେମିତି ହବା ଦରକାର ନା ନାହିଁ? ଦରକାର ନା ନାହିଁ? ହଁ। ତେଣୁ ମାମୁଁ, ଆପଣ ଯେଉଁ କିଙ୍ଗ ସାଇଜ୍ ବଡ଼ ବେଡ୍ରୁମ୍ରେ ରହୁଛନ୍ତି, ସେଇଟାକୁ ଜଲ୍ଦି ଖାଲି କରିଦିଅନ୍ତୁ, ଜଲ୍ଦି। ସେଇଠି ନେକ୍ସଟ ପଞ୍ଚାୟତ ପ୍ରଧାନ ରହିବ ମୁଁ, ମାନେ ଭୈରବ। ଧର ଧର ତାକୁ, ଇଏ ଗୋଟେ କ୍ରିମିନାଲ, ଇଏ ତାକୁ ମାରିବା ପାଇଁ ଆସିଥିଲା। ଡକ୍ଟର, ଆପଣ ସଦର ଥାନା ଅଫିସରକୁ କଲ୍ କରନ୍ତୁ ଆଉ କୁହନ୍ତୁ ଯେ ଏ ଅପରାଧୀକୁ ସାବିତ୍ରୀ ମ୍ୟାଡ଼ାମ ପଠେଇଛନ୍ତି, ତାପରେ କ'ଣ କରିବାକୁ ହବ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ନେଇକି ଯାଉ। ଆକାଶ, ତମେ ଠିକ ଅଛ ନା? ମୁଁ ଠିକ ଅଛି, କିନ୍ତୁ ତମେ ଠିକ ନା? ତମ ହାତ ବ୍ଲିଡିଂ ହେଉଛି। ସୁଷମା, ତମେ ଜଣେ ନର୍ସ ନା, ପ୍ଲିଜ ତାଙ୍କ ହାତ ଟିକେ ବ୍ୟାଣ୍ଡେଜ କରିଦିଅ ପ୍ଲିଜ। ସୁଷମା, ଆକାଶ ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ତମେ ଆରାମ କର, ତମେ ଏବେ ନିରାପଦରେ ଅଛ, ଏହାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ନୁହେଁ। ଥ୍ୟାଙ୍କ୍ସ। ତମେ କେତେଥର ଏମିତି ମୋ ଜୀବନ ରକ୍ଷା କରୁଥିବ ମିସ୍ ସାବିତ୍ରୀ?
मु तमको मो ना कही थिले कोन तुम मन नै हां हां तमे कही थिबो आई एम सॉरी मोर किछ मन नै पडुनी आई एम सफरिंग फ्रॉम मेमोरी लॉस सेति पई मेमोरी लॉस वाह जी बाय थर आमो आछिमो अनेक शाग माछ खाई फेरिला बाटरे बास देखिली पुलिस गाड़ी भितर पुलिस कौन करती ना हाथकड़ी पकई राजेश को नहीं जाऊ आ अर्थ हला या मो डाणी स्त्री आउ से सैतानी पुओ को भी अध्य पुलिस नहीं जाए बढ़िया हला बर्तमान मु आराम रही शांति रही आउ किछ असुविधा नहीं गला सब निहाल गला सैतानी स्त्री मोर गला पाइली ला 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 सैतानी पुओ मोर गला जे ला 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 दी जण गले जे ला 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 दी जण गले जे ला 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 मोर एतर जमिला ला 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 तुम डाहाणी स्त्री एबे भी बंची छी आउ एई घरे अछि आउ सुनो तमे आम एरिया रो नेक्स्ट पंचायत प्रधान रो बापा हबा को जाउ छ ला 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 माय डियर फादर Welcome to home. Welcome to home. La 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 la. La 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 la. Nahi, nahi bhagute dibo. Mu ethi. Mu palai jauchi. Mu ethi rahibi ni. Nahi, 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 nahi. La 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 la. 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 जितने मुझे भाविली सब किसी ठीक है गला, ठीक सती के बड़े सब किसी पूरी थोड़ी साथ है गला। नायू, तू चौमा भी बेस्ता है, तू देखियो, एमी ती परिस्थिति को भी, आमे पार करी चुका, आमे समस्त एकत्री हैं, से मानक सोई तो लड़ाई करी पाया। हेले, हेले बर्तमान आमा समस्त को से सावित्री पछे धाइबा को पड़ी भगवान जानते सी एक चीतिया अबाध्य झीटा कौटी थी आमती थी जो तार किसी तुम ठीक अच हमको तबको जी पड़ चल जी चल मुझे हो ठीक अच्छे चल आस एम तो गले एपिचार आमे जाई आम नेक्स्ट पंचायत प्रधान को मन बुझे खुश कर तुम्हें कहीं कहल मुगर तुम जीवन रक्षा कर हाँ मोर एमती कहीं मन है जे तमें से गुंडा सागर आगु ठीक एमती छुरी धरी फाइट कर
ଆଉ ମୁଁ ମଧ୍ୟ ସେଇଠି ଉପସ୍ଥିତ ଥିଲି। ହେଲେ ଆମେ ଦୁହେଁ ଦୁଇଙ୍କ ପାଇଁ ଅପରିଚିତ। ମୋ ମୁଣ୍ଡ ଠିକରେ କାମ କରୁନି ତ ମୁଁ ସେମିତି କହିଦେଲି। ସେମିତି ହୁଏ, ହଉ ଠିକ ଅଛି। ତମେ ଆଗେ ହାତ ବ୍ୟାଣ୍ଡେଜ୍ କରିଦିଅ, ସୁଷମା କରିଦିଅ। ଜୀବନ ଯାକ ସବୁ କିଛି ଗଡ଼ବଡ଼ିଆ ହେଇଯାଉଛି। ପ୍ରଥମେ ମେମୋରି ଲସ୍, ତାପରେ ମୋ ଦେହରେ ଗୁଳି, ଏବେ ଏଇ ଘଟଣା। ଏ ଗୁଣ୍ଡାମାନେ ମୋ ପଛରେ ଯେମିତି ପଡ଼ିଯାଇଛନ୍ତି, ମୁଁ କେଉଁଠିକି ଯିବି, କେଉଁଠି ଲୁଚିବି, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ପଶୁନି। ତମେ କେଉଁଠିକି ଯିବ ସେ କଥା ମୁଁ ଠିକ୍ ବୁଝିପାରୁଛି। ତମେ ମୋ ସାଙ୍ଗରେ ଯିବ, ଆମ ଘରକୁ ଯିବ, ଆଉ ଆମ ସାଙ୍ଗରେ ହିଁ ରହିବ।